ହୋଇ ପଡିଥିଲେ କି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ? ମନ୍ତ୍ରୀ ହୋଇ ଜାଣିପାରୁ ନାହାନ୍ତି କଣ ସବୁ ଚାଲିଛି, ପଚାରିଲେ କହୁଛନ୍ତି ମତେ କିଛି ଜଣା ନାହିଁ। ଧନ୍ୟ ତୁମେ ମନ୍ତ୍ରୀ, ଧନ୍ୟ ତୁମ ଶାସନ ନୀତି। ନଈ ବଢି ପାଣି ଆଣ୍ଠୁଏ ହେଲାଣି, ହେଲେ ଘର ମୁର ବି ଜାଣିନାହାନ୍ତି ଯେ ବଢି ଆସୁଛି ବୋଲି। ପଚାରିଲେ ସେ ପାଲଟା ପ୍ରଶ୍ନ କରୁଛନ୍ତି ଯେ କଣ ହୋଇଛି ବୋଲି, ୟାକୁ କଣ କୁହାଯିବ, ଅଜ୍ଞାନତା ନା ଦାୟିତ୍ୱହୀନତା? ଏ କି ପ୍ରକାରର ଶାସନ ବ୍ୟବସ୍ଥା? ମନ୍ତ୍ରୀ ହୋଇ ଜାଣିପାରୁ ନାହାନ୍ତି କେତେବେଳେ କଣ ହଉଛି ବୋଲି, ୟାଙ୍କୁ ଆମେ କୋଉ ଆଧାରରେ କହିବା ଯେ ଏ ହେଉଛନ୍ତି ଜଣେ ରାଜସ୍ୱ ମନ୍ତ୍ରୀ ବୋଲି? ତାଙ୍କର ବିଧାନସଭାରେ ଏମିତି ବୟାନ ନିହାତି ଭାବରେ ତାଙ୍କର ଅପାରଗତାକୁ ସୂଚନା ଦେଉଛି। ରାଜସ୍ୱ ମନ୍ତ୍ରୀ ଜାଣିନାହାନ୍ତି କୋଟିଆରେ କଣ ଚାଲିଛି, କୋଟିଆରେ ଆନ୍ଧ୍ରର ଦାଦାଗିରି କାହିଁ କେବେଠାରୁ ଚାଲିଛି, ଏ ବିଷୟରେ ବୋଧେ ଜାଣିନାହାନ୍ତି ମନ୍ତ୍ରୀ। ଆନ୍ଧ୍ର କେତେବେଳେ କୋଟିଆରେ ପଶି ହସ୍ପିଟାଲ ଖୋଲି ମେଡିସିନ ବାଣ୍ଟିଲାଣି, ତ କେତେବେଳେ ଆଧାର କାର୍ଡ ବାଣ୍ଟିଲାଣି, ତ ପୁଣି କେତେବେଳେ ନିର୍ବାଚନ କଲାଣି, ତ ପୁଣି ରାସ୍ତା ତିଆରି କଲାଣି। କିନ୍ତୁ ଏପଟେ ସବୁ ହେଲା ପରେ ବି ରାଜସ୍ୱ ମନ୍ତ୍ରୀ ଏସବୁ ବିଷୟରେ ଅଜଣା, ବିଧାନସଭାରେ ବସି କହୁଛନ୍ତି ଏସବୁ ବିଷୟରେ କିଛି ତଥ୍ୟ ନାହିଁ। ପ୍ରମିଳା ମଲ୍ଲିକଙ୍କ ପୂର୍ବରୁ ଥିବା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମୟରେ ଏହାକୁ ନେଇ ଅନେକ ତୁମ୍ବି ତୋଫାନ ଉଠିଥିଲା। କୋଟିଆର ସୁରକ୍ଷା ପାଇଁ ଅନେକ ଯୋଜନା ତିଆରି ମଧ୍ୟ ହୋଇଥିଲା, ତେବେ ସେ ସବୁ ଯୋଜନା ସେଠାରେ କେତେ କାମ କରିଛି କି ନାହିଁ ତା କଥା ତ ସେଠାକାର ଲୋକମାନେ ହିଁ କହିପାରିବେ, ତା ତ ପର କଥା। କିନ୍ତୁ ବିଧାନସଭାରେ ରାଜସ୍ୱ ଭଳି ଏତେ ବଡ଼ ପଦବୀରେ ଥାଇ ମଧ୍ୟ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ବିଷୟରେ କୌଣସି ତଥ୍ୟ ନାହିଁ କହିବାଟା ଏହା ଗ୍ରହଣୀୟ ନୁହେଁ କି କ୍ଷମାଯୋଗ୍ୟ ମଧ୍ୟ ନୁହେଁ। ଖାଲି କୋଟିଆ ନୁହେଁ, ଦେଓମାଳି ପର୍ବତ ହେଉ କି ନୂଆ ଜିଲ୍ଲା ମାନ୍ୟତା ପାଇବାକୁ ଥିବା ପଦମପୁର କଥା ହେଉ, ସେ କୌଣସି ବିଷୟରେ ବି ଜ୍ଞାତ ନାହାନ୍ତି। ତାହେଲେ ଏସବୁ କଣ ବୁଝାଉଛି, ନା ଏସବୁ ତାଙ୍କର ଖାମଖିଆଲି ନୀତି, ନା ହେୟମାନ କରିଥିବା ଗୁଣ? ସେ ଯାହା ବି ହେଉ, ଜଣେ ରାଜସ୍ୱ ମନ୍ତ୍ରୀ ହୋଇ ଏପରି କରିବାଟା କେତେ ଦୂର ଗ୍ରହଣୀୟ ତାହା ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଜି7 ଓଡ଼ିଆ।